ଏକ ଲୋମହର୍ଷଣକାରୀ ଘଟଣା। ଅନାଲୋଚିତ ନୁହେଁ, ଅଳ୍ପାଲୋଚିତ ଇତିହାସ ପେଟରାର ଏକ ଗାଥା। ସେଦିନ ଥିଲା ଅକ୍ଷୟ ତୃତୀୟା। ଓଡ଼ିଶା ମାନଚିତ୍ରରୁ 50% ଲୋକ ହଜି ଯାଇଥିଲେ ନଅଙ୍କ ଦୁର୍ଭିକ୍ଷରେ। 1866 ଅକ୍ଷୟ ବିନା ଅକ୍ଷୟ ତୃତୀୟା। ମା ପାଖରେ ଶିଶୁ ପାଇଁ ଖାଦ୍ୟ ନଥିଲା। ଓଡ଼ିଶାର ଗାଁ ଗଣ୍ଡରେ ଭୋକିଲା ଲୋକଙ୍କର କଙ୍ଗାଳମାନଙ୍କର ପଟୁଆର ଚାରିଆଡ଼େ ଅନ୍ନ ଦେଇ। ନଈରେ ପାଣି ନଥିଲା। ଗୋଟେ କାଙ୍ଗାଳି ଆଉ ଗୋଟେ କାଙ୍ଗାଳି କି ପଚାରେ, ତମ ଆଡ଼େ ଗଛରେ ପତ୍ର ଅଛି? ସେ କହେ, ପତ୍ର କ'ଣ, ଗଛରେ ନେଳି ଟିକେ ବି ନାହିଁ। ଯାଜପୁରର କଅଁରା କୁଳାରୁ ଗୋଟିଏ ମଣିପି ଶିଳପୁଆଟ ଧରି ଛେଚିଲା ତା ସ୍ତନ। ରକ୍ତ ମାଂସର ଛିଟିକି ପଡ଼ୁଥାଏ ଶିଳପୁର ଚାରିପଟେ। ସେ ଆତ୍ମହତ୍ୟା କରୁଥିଲା ବରଂ ସ୍ତନରୁ ତାର କ୍ଷୀର ବାହାରୁଥିଲା। ସେତେବେଳକୁ ଜନ୍ ଭୀମ୍ ନେପାଳର ସୀମାନ୍ତରେ ଚମ୍ପାରଣ ଜିଲ୍ଲାର ମାଜିଷ୍ଟ୍ରେଟ୍ ଓଡ଼ିଶାର ଦୁର୍ଭିକ୍ଷ ବିଷୟରେ ଅନୁଧ୍ୟାନ କଲେ। ସେତେବେଳକୁ ହଜି ଯାଇଥିଲା ମାନବିକତା। ଓଡ଼ିଶାର ଅଧା ରକ୍ତରେ ଗାଧେଇ ସାରିଥିଲା। ଶବ ବୁହା ଚାଲିଥିଲା। ଆଉ ଠିକ୍ ତାର ଅଧଘଣ୍ଟା ପରେ ମଣିଷ ନିଜେ ଶବ ହେଇଯାଉଥିଲା। ପାଖରେ ନଥିଲେ ଆତ୍ମୀୟ ସ୍ୱଜନ। ମୃତ୍ୟୁର ବିଭୀଷିକା ଚାରିଆଡ଼େ। କଙ୍କାଳ ଅସ୍ଥି ଚାରିଆଡ଼େ। ମାଟି ସତେ କହୁଥିଲା, ଇଏ କ'ଣ ମୋର ସେଇ ବୀରପୁତ୍ର। ମା ପାଖରେ ସନ୍ତାନ। ଏକ ବିଭୀଷିକାମୟ ପରିସ୍ଥିତି। ଚାରିଆଡ଼େ କୁଢ଼ କୁଢ଼ ଶବର ମେଳି। ସତେ ଯେପରି ଗୋଟିଏ ଦୁର୍ଦ୍ଦିନର କରାଳ ଛାୟା ଗ୍ରାସିଥିଲା ସେଦିନ ଓଡ଼ିଶାକୁ। ସମସ୍ତେ ଭାବିଲେ, ଏମିତି ଭୋକ ଉପାସରେ ମରିବା ଅପେକ୍ଷା ଚାଲ ଯିବା ଶ୍ରୀକ୍ଷେତ୍ରକୁ, ସେଇ ଅରୁଣ ସ୍ତମ୍ଭ ନିକଟକୁ, ସେଇ 22 ପାହାଚ, ସେଇ ଦକ୍ଷିଣ ଦ୍ୱାରକୁ, ସେଇ ଦୋଳ ବେଦୀ କୋଣକୁ, ସେଇ ଅରୁଣ ସ୍ତମ୍ଭକୁ। ହେ ଜଗନ୍ନାଥ, ତମେ ମୁକ୍ତି ଦିଅ। ତମେ ଆମକୁ ସେଇ ବଡ଼ଦାଣ୍ଡରେ ମାରିଦିଅ ପଛେ, ଭୋକ ଉପାସରେ ଆମେ ଏଇଠି ପଡ଼ି ରହିବୁ। ସେଦିନ ଥିଲା ଅକ୍ଷୟ ତୃତୀୟା। 162 ବର୍ଷ ତଳେ ଆବାଳ ବୃଦ୍ଧ ବନିତା ଛୁଟି ଆସିଲେ ବଡ଼ଦାଣ୍ଡକୁ ମରିବା ପାଇଁ, ମୁକ୍ତି ପାଇଁ। ଅତୀତ ପାବନ ବାନା ଚାହିଁବୁନି, ପେଜନଡ଼ା କଣକୁ ଯିବୁନି, ପେଜରେ ତୃଷା ମେଣ୍ଟେଇବା ପାଇଁ। ନା, ସେମିତି ଭାସି ଯାଉ ସବୁ ପାଦୁକ। ଅଭଡ଼ା ମୁଠାଇ ବି ଦରକାର ନାହିଁ, ଦରକାର ନାହିଁ ଛପନ ପଉଟି। ଆମେ ଚାହୁଁ ମୁକ୍ତି, ଆମେ ଚାହୁଁ ନିର୍ବାଣ, ଆମେ ଚାହୁଁ ସ୍ୱର୍ଗର ସେଇ ଅପହଞ୍ଚ ଇଲାକୁ ଲମ୍ଫ ଦେବା ପାଇଁ। କିନ୍ତୁ ଆମେ ଏକ ସତରେ ପାଇବୁ? ଏକଥା ଚନ୍ଦନପୁର ପର୍ଯ୍ୟନ୍ତ କଥା ବ୍ୟାପିଯାଏ। ଇଂରେଜମାନେ ହାତ ମିଳାନ୍ତି। ସେମାନେ ପଚାରନ୍ତି, ତମେ କ'ଣ ଚାହ? ତାପରେ ସେମାନଙ୍କ ସଭା ଆଲୋଚନା। ବଡ଼ଦାଣ୍ଡରେ ଛାଇ ହୋଇଯାଏ କଙ୍ଗାଳମାନଙ୍କର ପଟୁଆର। ଏସବୁ ଦେଖି ଇଂରେଜମାନେ ଭୀତତ୍ରସ୍ତ ହୋଇଯାଆନ୍ତି। ଗଜପତିକୁ ପଚାରନ୍ତି। ଗଜପତି ପୁରୀର କିନ୍ତୁ ନୀରବ। ସଭା ବସେ। ଗୋଟିଏ ସ୍ୱରରେ ସମସ୍ତେ କହନ୍ତି, ଆମକୁ ଖାଦ୍ୟ ଲୋଡ଼ା ନାହିଁ, ଆମକୁ ବାସ ଲୋଡ଼ା ନାହିଁ। ହେ ଗଜପତି, ଆମକୁ ଯଦି ପାରୁଛ ମୁକ୍ତି ଦିଅ। ତାପରେ ମାଡ଼ି ଆସିଲା ପୁରୀକୁ ପ୍ରଳୟଙ୍କାରୀ ବର୍ଷା। ଆକାଶରେ କଳାର ବାଦଲ। ମାଟିକି ସତେ ବରପୁତ୍ର ହୋଇ ଆସିଗଲା ବର୍ଷା ଭିଜା ବଡ଼ଦାଣ୍ଡ।